ଚିଲିକାର ଏହି ଅପରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ କେତେ ସ୍ରଷ୍ଟା ତାଙ୍କର ସର୍ଜନାରେ ଆମକୁ ସାର୍ଥକ କରିଛନ୍ତି। ଡକ୍ଟର ବାସୁଦେବ ପ୍ରଧାନଙ୍କ ଠାରୁ ଚିଲିକା ସମ୍ପର୍କରେ। ମୁଁ ଚିଲିକା କୂଳର କବି। ପିଲାଦିନୁ ମୁଁ ଚିଲିକାକୁ ଦେଖିଛି। ମୋ ଗାଁରେ କୂଅ ଖୋଳିଲେ ଚିଲିକାର ପାଣି ଝରେ, ସେଇ ପାଣି ଲୁଣି, ସେଇ ପାଣି ପିଇ ପିଇ ମୋର ଦେହ ଶୁଆ ହେଲାଣି। ତେବେ ପିଲାଦିନରୁ ଚିଲିକାକୁ ମୁଁ ଯେମିତି ଦେଖୁଥିଲି ଏବେ ସେମିତି ନାହିଁ। ଚିଲିକାର ରୂପ ରଙ୍ଗ ବଦଳି ଯାଇଛି। ଏବେ ଖାଲି ଜାଲ ଆଉ ବାଉଁଶର ବାଡ଼, କେବେ ଶୁଭେ ବୋମା ଆଉ ବାରୁଦର ମାଡ଼, ବେପାରୀଙ୍କର ଭିଡ଼ ଏଠି। ତେବେ ରୂପସୀ ଚିଲିକା ଏଠି କାନ୍ଦୁଛି, ନୀଳପଣ ତାର ଲୁହ ଲହୁରେ ଜଡ଼ୁଛି। ବିଦେଶାଗତ ପକ୍ଷୀମାନଙ୍କୁ ଚିଲିକାର ନଳବଣ ଅଞ୍ଚଳରେ ଉପଯୁକ୍ତ ପରିବେଶ ସହ ସୁରକ୍ଷା ଦେବା ପାଇଁ ବନ୍ୟପ୍ରାଣୀ ବିଭାଗ ଓ ସରକାରଙ୍କ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଦେଶ ବିଦେଶର ପକ୍ଷୀଙ୍କ ମଧ୍ୟରୁ ଅର୍ଦ୍ଧାଧିକ ପକ୍ଷୀ ଏହି ଅଞ୍ଚଳ ପ୍ରତି ଆକୃଷ୍ଟ ହୋଇ ଅବତରଣ କରୁଥିବାରୁ ନଳବଣ ଏକ ପକ୍ଷୀତୀର୍ଥ ଭାବେ ପରିଗଣିତ ହୋଇ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରୂପସୀ ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ଏହି ପକ୍ଷୀମାନଙ୍କର କଳରବ। ମାତ୍ର ସମୟର ସୁଆରେ ହଜିଯାଉଥିବା ଏହି ପକ୍ଷୀମାନଙ୍କର ଚିହ୍ନକୁ ସୁରକ୍ଷା ଦେବା ଆମର ଦାୟିତ୍ୱ।